ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ସ୍ୱାମୀ କେମିତି ଧାଉଁଛନ୍ତି, କାହିଁକି ତାଙ୍କ ଦୋକାନ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଉଛନ୍ତି। ଖାଇ କହି ଆସିକି ରୋଷେଇ ଘରେ ଡାଲି ବସି ଦେଇଛି, ମାଛ ତରକାରୀ କଲି। ଏଇଠି ଆସିକି ମୁଁ ମିଶିରି ପାଣି ପିଇଛି। ଗୁଗୁ ବି ଉଠି ଯାଇଛି। ଏଠି ସୁଜି ଉପମା ମୁଁ ମୋ ପାଇଁ ଟିକେ ବନେଇ ଦେଇଛି ସକାଳ ଜଳଖିଆରେ। ଏଠି ମୁଁ ସୁଜି ଉପମା ବି ମୁଁ ଖାଇ ଦେଇଛି। ଖାଇକି ଆଜି ଟିକେ ବେଶୀ ଶୋଇପଡ଼ିଲି ସାଙ୍ଗମାନେ। ଉଠିଲା ବେଳେ 3ଟା ହେଲାଣି। ସ୍ୱାମୀ ଆସିକି ବସିଛନ୍ତି, ଖାଇବା ପାଇଁ ବି ମାଗି ନାହାନ୍ତି। 4ଟା ହେଲାଣି ମୁଁ ତାଙ୍କୁ ଖାଇବା ପାଇଁ ଦେଲା ବେଳେ। ଏଇଠି ଆସିକି ମୁଁ ବେଡକୁ ସଜାଡୁଛି। ଯେତେ ସଜାଡ଼ିଲେ କଣ, ଗୁଗୁ ରଖୁଛି ସେଇ 5 ମିନିଟ, ସବୁ ଫିଙ୍ଗା ଫିଙ୍ଗି କରିଦଉଛି। ସନ୍ଧ୍ୟା ଟାଇମରେ ମତେ ଟିକେ ଚା ପିଇବା ପାଇଁ ଆଜି ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ ଚାହା ଟିକେ ବନେଇ ଦେଇଥିଲି। ଏଠି ଚାହା ଆଉ ବ୍ରେଡ ଟିକେ ଖାଇ ଦେଇଥିଲି ମୁଁ। ଚାହା ବ୍ରେଡ ଖାଇକି ଗୁଗୁ ପଳେଇଥିଲା ଦୋକାନ ତା ବାବା ସହିତ। ତାକୁ କାନ୍ଦୁଥିଲା ଚକୋଲେଟ ଖାଇବ ବୋଲି, ମୁଁ ତା ବାବାକୁ ପଠେଇଥିଲି। ଏଠି ସେ ଦିଟା ଜେଲି ଆଣିଛି, ଦେଖିପାରୁଥିବେ। ମତେ ଟିକେ ଫ୍ରୁଟି ଦେ ମତେ। ହଁ, ଫ୍ରୁଟି ଟିକେ ଦଉନୁ, ଫ୍ରୁଟି ଟିକେ ମାଗିଦେଲୁ। ମମିକୁ କହିଥିଲି ମତେ ମିଠା ଟିକେ ଖାଇବା ପାଇଁ ଇଚ୍ଛା ହଉଛି। ତାଙ୍କେ ମିଠା ସହିତ ଥଣ୍ଡା ବି ଆଣିଦେଇଥିଲେ, ଆଇସ୍କ୍ରିମ ବି ଆଣିଦେଇଥିଲେ। ମୋ ସ୍ୱାମୀଟା କେତେ ଭଲ, ଦେଖିପାରୁଥିବେ ସାଙ୍ଗମାନେ। ଏଠି ରାତିରେ ମତେ ଖୁଆଇ ଦେଇଥିଲେ, କାହିଁକି ନା ଆମ ଦି ଜଣଙ୍କର ଟିକେ ଝଗଡା ହେଇଥିଲା, ସେଥିଲାଗି। ସାଙ୍ଗମାନେ, ଆଉ ଗୋଟେ ଦେଖା ହବ ନୂଆ ଭିଡିଓରେ। ଯଦି ଭିଡିଓଟି ଭଲ ଲାଗେ, ନିଶ୍ଚୟ ଭାବେ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।